ସମ୍ବଲପୁର ସହରର ସବୁଠୁ ପ୍ରାଚୀନ ଆଉ ଏକ ଔଷଧ ଦୋକାନ ହେଉଛି କଲ୍ୟାଣ ଫାର୍ମା। ଏଠାରେ ରହିଛି 60 ବର୍ଷ ପୁରୁଣା ତଥା ବିରଳ ଏକ ଫ୍ରିଜ। ଫ୍ରିଜଟିକୁ ଅତ୍ୟନ୍ତ ଯତ୍ନର ସହିତ ରଖିଛନ୍ତି ବର୍ତ୍ତମାନର ମାଲିକ ଆଲୋକ କୁମାର ପଣ୍ଡା। ଏହି ଫ୍ରିଜଟି ଦୋକାନ ଓ ବାପାଙ୍କ ସ୍ମୃତି ଜଡ଼ିତ ଏକ ମୂଲ୍ୟବାନ ସମ୍ପତ୍ତି ବୋଲି ଆଲୋକ କହନ୍ତି। କିଣିବା ଦିନଠାରୁ ଏହା ଥରେ ବି ଖରାପ ହୋଇନି ଓ ନୂଆ ଫ୍ରିଜ୍ ଭଳି ଅବିରତ ଥଣ୍ଡା ଯୋଗାଇ ଚାଲିଛି। 1958 ମସିହାରେ ଅର୍ଡ଼ର ଦେଇ 1960ରେ କିଣାଯାଇଥିବା ଏହି ଫ୍ରିଜ୍ ଆଲେନ୍ ଫ୍ରେସ୍କୋଲ୍ କମ୍ପାନୀରେ ଥିବାବେଳେ ସମ୍ବଲପୁର ସହରରେ ଏଭଳି ଫ୍ରିଜ୍ ଏକମାତ୍ର କାର୍ଯ୍ୟକ୍ଷମ ଥିବା କହନ୍ତି ଆଲୋକ ପଣ୍ଡା। 25 ବର୍ଷ ତଳେ ଥରେ ଗ୍ୟାସ୍ ଭର୍ତ୍ତି ପାଇଁ ଏହା ମେକାନିକଙ୍କ ନିକଟକୁ ଯାଇଥିଲା ଏବଂ ସେବେଠୁ ଆଉ କେବେ ଅଚଳ ହୋଇନଥିବା ସେ କୁହନ୍ତି। ଫ୍ରିଜ୍ଟା ଆମର କିଣା ହେଇଥିଲା 1958 ଆସେ, କିନ୍ତୁ ସେତେବେଳେ ଇଣ୍ଡିଆରେ ପ୍ରଡ଼କ୍ସନ୍ ନାଇଁ ହେଉଥାଏ, ଇଣ୍ଡିଆ ବାହାରୁ ଆସୁଥିଲା। ସେଥିରେ ଆମେ ଡେଲିଭରି ପାପ ଆମକୁ 2 ବର୍ଷ ଲାଗିଗଲା। 1960ରେ ଆମେ ଡେଲିଭରି ପାଇଲୁ। ତ 1960ରୁ ସେ ଫ୍ରିଜ୍ଟା ଆସ୍ତକ ଏକଦମ ବହୁତ ବଢ଼ିଆ ଭାବେ, ଯେନ୍ଟାକି ନୂଆ ଫ୍ରିଜ୍ ବି ନାଇଁ ଚାଲବାର୍, ଯେନ୍ତା ତାର୍ନୁ ବି ବଢ଼ିଆ ଏଇଟା ସର୍ଭିସ୍ ଦେଉଛେ, ଚାଲିଛେ। ଆଉ ସେଥିର୍ଲାଗି ଆମେ ଗୌରବାନ୍ୱିତ। ଅଲୱିନ୍ ପ୍ରେଷ୍ଟକୋଲ୍ଡ ଫ୍ରିଜ୍ ଯେଉଁଟା ହେଉଛି ଅଲୱିନ୍ ପ୍ରେଷ୍ଟକୋଲ୍ଡ, ଆମେ ଗୌରବ ଫିଲ୍ କରୁଛୁଁ ଯେ ଆମର୍ ପାଖେ ଗୋଟେ ଏନ୍ତା ଗୋଟେ ଜିନିଷଟେ ଅଛେ ବୋଲିକିରି। ଆଉ ପ୍ରକୃତରେ ଆଗର୍ ଜିନିଷ ନୂଆ ଜିନିଷ ଯେତେ ଅପଡ଼େଟ୍ ବାହାରିଲେ ବି, ଯେତେ ଲେଟେଷ୍ଟ ଡିଜାଇନ୍ର ବାହାରିଲେ ବି ପୁରୁଣାକେ ନାଇଁ ପାରେ। ୟାଦର ଫ୍ରିଜ୍ ମାନେ 10 ବର୍ଷ ଚାଲିଲା ବୋଲେ ବହୁତ ଚାଲିଲା, କିନ୍ତୁ ଦେଖୁନ୍ 60 ବର୍ଷର ଉର୍ଦ୍ଧ ହେଲାନ। ଆମେ ଥରେ ବି ତାକେ ଆଜ ତକ ଆମେ ତାକେ ସଜେଇ ନାହିଁ କି କେବେ ଖରାପ ନାହିଁ। 25-30 ବର୍ଷ ତଳେ ଥରେ ଗ୍ୟାସ୍ ଖାଲି ଭରା ହେଇଥିଲା, ଆଉ ସେନ୍ତା ଚାଲିଛି। ଏହି ଫ୍ରିଜ୍ର କାହାଣୀ ମଧ୍ୟ ବେଶ୍ ରୋଚକ। ପୁଷ୍ପକ ସ୍କୁଟର ଓ ହାତବନ୍ଧା ଘଣ୍ଟା ତିଆରି କରୁଥିବା ସବୁଠୁ ନାମୀ କମ୍ପାନୀ ଆଲେନ୍ କମ୍ପାନୀର ଏହି ଫ୍ରିଜ୍ ପାଇଁ 1958 ମସିହାରେ ଅର୍ଡ଼ର ଦେଇଥିଲେ କଲ୍ୟାଣ ଫାର୍ମାର ମାଲିକ ପଣ୍ଡା ବାବୁ। ହେଲେ ତାଙ୍କୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, କୋଲକାତାରୁ ଯାଇ ଆଣିବାକୁ ହୋଇଥିଲା। ଏବେ ଏହା ବିଗତ 60 ବର୍ଷ ଧରି ଠିକ୍ଠାକ୍ ଚାଲିଛି। ଘଣ୍ଟାଏ ଅନ୍ ରହିଲେ ଆଇସ୍ ତିଆରି ହୋଇଯାଉଛି ବୋଲି କୁହନ୍ତି ଏହି ଦୋକାନରେ 30 ବର୍ଷ ବିତାଇଥିବା ସତ୍ୟନାରାୟଣ ପଣ୍ଡା। ବହୁତ ବଢ଼ିଆ ଇଏ କରିଛେ, ସେବା ଯୋଗାଇଛେ, ଆଜି ପର୍ଯ୍ୟନ୍ତ ତ କିଛି ଇଏ ନାହିଁ, ଖରାପ ନାହିଁ। କିନ୍ତୁ ଥରେ ଯଦି ଖାଲି ତମେ ଗ୍ୟାସ୍ ଭରାଇଛେ, ବାକି ଆଉ କେନ୍ସି ଜିନିଷ ଇଏ ନାହିଁ। ମୋର କାମ କଲା ଭିତରେ ତ ଯତ୍ନ ସହକାରେ ତ ଇଏ କରିଛୁଁ ଆଉ ରଖିଛୁଁ, ସେ ହିସାବରେ ଯେତେ ଯେନ୍ତା ଭଲ କରି ରହିବା କଥା ମେଣ୍ଟେନ୍ କରବାର ତା ଆମେ ସେ ଭିତରେ ଇଏ କରୁଛୁ। 6 ଦଶନ୍ଧି ଭିତରେ ଥରେ ବି ମରାମତି ଲୋଡ଼ି ନଥିବା ଏହି ଫ୍ରିଜ୍ ସମ୍ବଲପୁର ସହରର ଦୀର୍ଘାଉ ଫ୍ରିଜ୍ ଭାବେ ପରିଚିତି ପାଇବା ସହିତ ନିରବିଚ୍ଛିନ୍ନ ପ୍ରଭାବୀ ସେବା ଯୋଗାଇ ଆସିଛି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।